ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ଆଜି ଟିକେ ଇଚ୍ଛା ହେଲା ଦହି ବାଇଗଣ ବନେଇବା ପାଇଁ, ସେଥିପାଇଁ ଦହି ବାଇଗଣ ଧରି ପଳେଇ ଆସିଲୁ କାମରୁ ଆସିଲା ବେଳେ। ତା ସହିତ ପକେଇଦେଲୁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକେଇ ମୁଁ ଦହିକୁ ରେଡ଼ି କରିଦେଲି। ରେଡ଼ି କରିଦେଲା ପରେ ପାଣି ବି ଗରମ ହେଇଯାଇଥିଲା। ପାଣିରେ ପକେଇଦେଲି ମୁଁ ଚାଉଳ। ଚାଉଳ ପକେଇ ଦେଇ ମୁଁ ବାଇଗଣକୁ ଟିକେ ଦେଖିଦେଲି, ତାକୁ ଟିକେ ଘାଣ୍ଟିଦେଲି। ତାପରେ ଭାଇଙ୍କୁ ଦେଲି ପିଆଜ କାଟିବା। ପିଆଜ କାଟିଦେଲେ ସେ ଚୁଟକିରେ। ତାପରେ ବାଇଗଣ ହେଇଗଲା ରେଡ଼ି। ବାଇଗଣକୁ କାଢ଼ି ଦହିରେ ପକେଇଦେଲି। ପିଆଜ ମରିଚ କାଟି ଦେଇକି ଭାତ ବି ରେଡ଼ି ହେଇଯାଇଥିଲା। ତାହିଁରେ ପକେଇଦେଲି ଜିରା, ସୋରିଷ, ତା ସହିତ ପିଆଜ ଓ ମରିଚ ପକେଇ ତାକୁ ଟିକେ ଘାଣ୍ଟିଦେଲି। ଘାଣ୍ଟି ଦେବା ପରେ ସେ ଟିକେ ସନ୍ତୁଳି ହେଇଗଲା ପରେ ପକେଇଦେବା ମେରସୁଙ୍ଗା ପତ୍ର। ମେରସୁଙ୍ଗା ପକେଇଦେଲେ ମୋ ଟିକେ ବାସ୍ନା ଆସିବ। ତ ତାପରେ ରେଡ଼ି ହେଇଗଲା ଦହି ବାଇଗଣ। ତାହିଁରେ ପକେଇଦେଲୁ ଲୁଣ ଟିକେ ସ୍ୱାଦ ଅନୁସାରେ। ତାପରେ ଘାଣ୍ଟିକି ରଖିଦେବେ। ତା ଭାତ ବି ରେଡ଼ି ହେଇଗଲା। ଜିତୁ ଭାଇକି ଦେଇଦେଲି ଭାତ ଗାଳିବା ପାଇଁ। ଗାଳିଲା ପରେ ମୁଁ ଦେଖିଲି ଚଣା ବତରା ହେଇଥିଲା। ଚଣା ଟିକେ ପିଆଜ ମରିଚ କାଟିଦେଲି, ଜିରା ସୋରିଷ ପକାଇ ତାକୁ ଟିକେ ମରିଚ ପିଆଜ ପକାଇ ଘାଣ୍ଟିକି ଟିକେ ମରିଚ ଚଣାଟାକୁ ଭାଜିଦେଲି। ତାପରେ ସବୁ ଗାଧା ପାଧା ସରିଗଲା। ତାପରେ ଆମେ ବସି ପଡ଼ିଲୁ ଖାଇବାକୁ। ତାପରେ ଭାତ, ଚଣା ଭଜା ସହିତ ଦହି ବାଇଗଣ, ଆଜି ପୁରା ମଜା ଆସିଗଲା ଭାଇ।